ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ କରିବା ବିରିୟାନୀ, ଦମ୍ ବିରିୟାନୀ। ପ୍ରଥମେ ଆମେ କଢ଼େଇରେ ଆଳୁଟାକୁ ସିଝେଇ ନେବା। ସିଝିବା ଆଳୁରେ ଲୁଣ, ଆଳୁ ଟିକେ ଚାଞ୍ଚିକିରି, ମାନେ ଆଳୁରେ ଲୁଣ ଆଉ ଟିକେ ଫୁଡ଼୍ କଲର୍ ହେଉଛି, ସେଇଟା ପକେଇକି ସିଝେଇବା। ସିଝେଇ କାଢ଼ି ନେବା। ତାପରେ ସେଇ ସିଝା ପାଣିଟିକୁ ରଖିଦେବା। ତାପରେ ଆମେ ବଡ଼ ବଡ଼ ସାଇଜ୍ର 20ଟା ପିଆଜ କାଟିକିରି ଭାଜିବା। ଭାଜିକିରି ଏପରି ଭାବରେ ରଖିନେବା। ରଖିସାରିବା ପରେ ତାପରେ ଆମେ ସେଇ ଯେଉଁ ତେଲଟିରେ ଆମେ ପିଆଜ ଭାଜିଥିବା ନା, ସେଇ ତେଲରେ ଆମେ ଯଦି ଆଳୁଟି ଛାଣିବା, ତାହେଲେ ସେଇ ଆଳୁର ଟେଷ୍ଟଟା ବେଶ ଭଲ ଲାଗିବ। ସେଇ କାରଣରୁ ଫାଷ୍ଟରେ ଆମେ ପିଆଜଟିକୁ ଛାଣିଲୁ, ତାପରେ ଆଳୁଟିକୁ ଛାଣିବାକୁ ପକାଇଲୁ। ହେଲା। ଆଉ ଏପଟେ ଆମେ ପେଷ୍ଟ ତିଆରି କରିବା। ପେଷ୍ଟ ତିଆରି କରିବା ପାଇଁ ଆମର ଗୋଟା ଗୋଟା ଯେଉଁ ବଡ଼ ରସୁଣ ରହୁଛି, ସେଥିରୁ ଆମେ ନେବା 6ଟା ରସୁଣ। ତାପରେ ଅଦା କିଛି 2-3 ଇଞ୍ଚର 2ଟା ଅଦା। ତାପରେ ପିଆଜ ଏଥିରେ ପେଷ୍ଟ କରିବା, ତାହିଁରେ 3ଟା ବଡ଼ ପିଆଜ। ତାପରେ ଏଥିରେ ମୁଁ ଗୋଲମରିଚ ଦେଇଛି 30ଟା ଖଣ୍ଡେ। ତାପରେ ଅଳେଇଚ, ଲବଙ୍ଗ, ଡାଲଚିନି ସବୁ ମିଶାଇକି 50 ଗ୍ରାମ, 50ରୁ 60 ଗ୍ରାମ ପର୍ଯ୍ୟନ୍ତ ଦେଇଛି। ତାପରେ ହିଙ୍ଗୁ ଟିକେ ଦେଇଦେବା। ବାଟି ସାରିଲା ପରେ ଆମେ ପିଆଜଟା ଛାଣିକିରି, ଆଳୁଟା ଛଣା ସରିଲା ପରେ ବାହାର କରିଦେବା। ତାପରେ ଏଥିରେ ଯେଉଁ ତେଲଟା ବଳିବ, ସେଥିରୁ ଟିକେ ଅଳ୍ପ ମାତ୍ରା ତେଲ ଆମେ ବାହାର କରି ଅଲଗା ତାଟିଆରେ ରଖିଦେବା। ରଖିସାରିଲା ପରେ ଆମେ ସେଇ ତେଲରେ ମସଲାଟିକୁ ଭଲ ଭାବରେ କଷି ନେବା। ଯେମିତି କଷା ହେଉଛି, ସେ ସେପରି ଭାବରେ କଷି ନେବା। କଷି ସାରିବା ପରେ ଆମେ ଏଥିରେ ରଖିଥିବା ଟିକେ ସେ ଯେଉଁ ଆଳୁ ସିଝା ପାଣିଟା, ଫୋପାଡ଼ିବା କାହିଁକି, ସେଥିରେ ଦେଇଦେବା। ଦେଇକିନା ଆଉ ଥରେ ଭଲ ଭାବରେ ମସଲାଟିକୁ ଭଲ ଭାବରେ କଷି ନେବା। କଷି ସାରିଲା ପରେ ଏଥିରେ ଆମେ ଆଳୁ ପକାଇକିରି ଟିକେ ମାନେ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟା ଘାଣ୍ଟି କରିବା। ଆଉ ଟିକେ ଶୁଖିଲା ଶୁଖିଲା ରହିବ। ତାପରେ ଏଥିରେ ଆମେ କରିବା ବିରିୟାନୀ। ବିରିୟାନୀଟାକୁ ସଜେଇବା। ସଜେଇବା ଆଗରୁ ଆମେ ଭାତଟିକୁ ପ୍ଲେଟ୍ରେ କାଢ଼ି ଦେଇଛେ। ମାନେ ଭାତ ଗୁଡ଼ା ଯାହା ଥିଲା ଆମେ, ହଁ, ଭାତଟା କିପରି ରୋଷେଇ ହେଲା? ଭାତ, ବିରିୟାନୀ ଚାଉଳ ଫାଷ୍ଟରେ ଆମେ ଧୋଇକିରି ନା ଅଧଘଣ୍ଟା ବତୁରେଇକି ଛାଡ଼ିଦେବା। ତ ପାଣିରେ ଆମେ 5ଟା ଡାଲଚିନି, ମାନେ ମୁଁ ଏଇଟା କରିପାରିଲିନି, ମାନେ ଏଇ ଭିଡ଼ିଓଟା ମୋର ମନେ ପଡ଼ିଲାନି, ପଛେ ମନେ ପଡ଼ିଲା। ତ ସେଇ କାରଣରୁ ମୋ ମନେ ପଡ଼ିଲାନି, ସେଇ କାରଣରୁ ମୁଁ ଭାତଟା କିପରି ହେଲା ମୁଁ ଆପଣମାନଙ୍କୁ କହିପାରିଲିନି। କିନ୍ତୁ ହଁ, ଭାତଟା ମୁଁ ବର୍ତ୍ତମାନ କହିଦେଉଛି କି ଭାତଟା ରୋଷେଇ କରିବା ଆଗରୁ ପାଣିରେ ଆମେ ଗୋଟେ ଲେମ୍ବୁ ପକାଇବା, 5ଟା ଡାଲଚିନି, 5ଟା ଲବଙ୍ଗ, 5ଟା ଅଳେଇଚ, 5ଟା ଗୋଲମରିଚ, ତାପରେ 5ଟା ତେଜପତ୍ର ପକାଇକି ପାଣିଟାକୁ ଫୁଟାଇବା। ଚାଉଳଟା ଅଧଘଣ୍ଟା ଆଗରୁ ଆମେ ବତୁରେଇ ରଖିଥିବା। ତ ତାପରେ ଆମେ ଚାଉଳଟାକୁ ପକାଇଦେବା। ଦୁଇ ଫୁଟଣ ହେଇଗଲେ ଭାତଟା ଆମେ ଗାଳି ନେବା। ଗାଳି ନେଲେ ହେଇଯିବ। ମାନେ ଟିକେ ଆଣ୍ଟ ଆଣ୍ଟ ରହିବ, କୋମଳ ହେବନି, ନରମ ହେବନି। ତାପରେ ଭାତ ଆଳୁ ହେଇଗଲା ଦମ୍ ବିରିୟାନୀ ପାଇଁ। ତ ସେ ଏଥର ଆମେ ସଜେଇବା। ସଜେଇବା ଆଗରୁ ଆମେ ଭାତ ପ୍ଲେଟ୍ରେ ବାହାର କରିକିରି ରଖିନେଇଛେ। ଏଥିରେ ଆମେ ଅଳ୍ପ ଟିକେ ଭାତ ରଖିକିନା ହାଣ୍ଡିର ଚାରିପଟେ ଆମେ ତେଲ ଟିକେ ସାଇଜ୍ରେ ଲଗାଇବା, ଯାହା କାରଣରୁ ହାଣ୍ଡିରେ ଭାତଟା ଲାଗିବନି, ସଟିବନି, ମାନେ ଆରାମରେ ବାହାରି ପଡ଼ିବ। ଆଉ ତାପରେ ଆମେ ପକାଇବା ଏଥିରେ ସେଇ ମସଲା, ତାପରେ ପିଆଜ, ତାପରେ ଆଉଥରେ ଯେଉଁ ଆଳୁ ସବୁ ପକାଇବା। ତାପରେ ଆଉଥରେ ଡବଲ୍ କୋଟିଂ ଭାତ ପକାଇବା। ତାପରେ ଟିକେ ଫୁଡ଼୍ କଲର୍ ହେଉଛି, ଆମେ କ'ଣ କରିବା, ବାସ୍ନା ଆସିବା ପାଇଁ ଟିକେ ଜଷ୍ଟ ଗୋଟେ ଚାମଚ ରୋଜ୍ ୱାଟର୍ରେ ଆମେ ସେ ଫୁଡ଼୍ କଲର୍ଟା ମିଶାଇବା। ଠିକ୍ ଅଛି। ରୋଜ୍ ୱାଟର୍, ଗୋଟେ ଚାମଚ ରୋଜ୍ ୱାଟର୍ରେ ଆମେ ଯଦି ଅଳ୍ପ ଟିକେ କଲର୍ ମିଶାଇବା। ବେଶୀ କଲର୍ ମିଶାଇଲେ କ'ଣ, ଭାତ ପୁରା କଲର୍ କଲର୍ ହେଇଯିବ ନା। ବିରିୟାନୀ ମାନେ ହେଉଛି ମାନେ କିଛି ମାତ୍ରାରେ କଲର୍ଫୁଲ୍ ଭାତ, ଆଉ ବାକି ସବୁ ହ୍ୱାଇଟ୍ ହ୍ୱାଇଟ୍। ଆଉ ସବୁ ଭାତ ଯଦି କଲରିଂ ହେଇଯିବ ବୋଲେ ସେଇଟା ଗୋଟେ ଅଲଗା ପ୍ରକାର ହେଇଯିବ ନା। ସେଇ କାରଣରୁ ଅଳ୍ପ ଟିକେ କଲର୍ ପକାଇବା। ତାପରେ ଆମେ ସେଥିରେ ପକାଇବା ସେ ଯେଉଁ କଲର୍, ସେ ସେଇଟା ମୁଁ ଦେଖେଇଲି, ମାନେ ସେଇଟା ହେଉଛି ମିଠା ଅତର ହେଲା ନା। ସେଇଟା ପକାଇଲେ ନା ଖାଇବାକୁ ଟେଷ୍ଟଟା ବଢ଼ିଆ ଲାଗିଥାଏ। ମୋଗଲାଇ ଅତର, ମିଠା ଅତରଟା ସେଇଟା ପକାଇଲେ ଆମେ। ତାପରେ ଆମେ ଆଉ ଥରେ ପିଆଜ, ଆଳୁ, ମସଲା ସବୁ ପକାଇକି ଭାତଟା ସଜେଇ ଦେଲେ। ଏବେ ଆମେ ତାକୁ ଦେବା ବାମ୍ଫ, ମାନେ ଘଣ୍ଟାଏ ପର୍ଯ୍ୟନ୍ତ। ଷ୍ଟିଲ୍ କଂସାରେ ଆମେ ପାଣି ବସାଇଛେ ଗରମ କରିବାକୁ, ତାହିଁରେ ଆମେ ହାଣ୍ଡିଟିକୁ ବସାଇ ଦେଇଛେ। ସେଇଟା ଆମେ ଯଦି ଗୋଟେ ଘଣ୍ଟା ଯଦି ବାମ୍ଫ ଦେବା ଗରମରେ, ସେ ତା'ର ଟେଷ୍ଟଟା ବେଶ ଖାଇବାକୁ ଭଲ ଲାଗିବ। ଆଉ ତ ଏଠି ଆମ ବାବୁ ଭୋକ ଲାଗୁଥିଲା, ମୁଁ ଦେଇଦେଲି ଖାଇବା ପାଇଁ। ସେପଟେ ଆମର ଏପଟେ ଘର ରୋଷେଇ ଚାଲିଥିଲା, ସେପଟେ ଆମର ସାଇଡ଼୍ରେ ତମ ଚଞ୍ଚା ଚଞ୍ଚି ଘରକୁ ଚାଲିଥିଲା। ନାହାନ୍ତି ଆଉ ସମଜଣଟାକୁ କାହିଁ ନଟି ହେଇକିରି ଅଛି ନା, ସେଇ କାରଣରୁ। ଆଉ କାରଣ ତମ ଶ୍ୱଶୁର ତ କହିଲେ, ଆଉ କିଏ ଜାଣିଛି? ତ କାହାର ଯାଇଛି ଦୁଇ ତମ ସାଇଡ଼୍ ଆଉ ଶ୍ୱଶୁର କହିଲେ, ପଛପଟେ ମୁଁ ଜାଣିଛି। ସବୁଯାକ ହଁ। ଜେସିବି ଡାକିକି ଚଞ୍ଚା ଚଞ୍ଚା ହେଇଗଲା। ଆଉ କାହିଁ ଜନ୍ତୁ ଜନ୍ତା ପଳେଇ ଆସୁଛି, ପୁରା ନଟି ହେଇକି ଅଛି ନା, ସେଇ କାରଣରୁ ଚଞ୍ଚି ଦେଲେ। ଆଉ କ'ଣ ସଫାସୁତୁରା ଦେଖାଗଲେ ଟିକେ ଭଲ ଲାଗିବ। ତ ଆମ ମା ଛିଡ଼ା ହେଇଛନ୍ତି, ବାବା, ତାପରେ ଆମ ଝିଅ ହେଲା, ଆଉ ତାଙ୍କେ ବି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଆଉ କେମିତି ସଫାସୁତୁରା ହେଉଛି। ଆଉ ପଛପଟେ ଆମର ଘର ବି ତିଆରି ଚାଲି, ଆମର ନାହିଁ, ମାନେ ପୁରା ପଛପଟେ ଦୂରରେ, ମାନେ ବ୍ରାହ୍ମଣ ଘର ଜଣେ ଘର ତିଆରି କରୁଛନ୍ତି ହେଲା। ତ ସେଇ କାରଣ ସେ ଦୂର ହେବ, ଗୋଟେ ପ୍ଲଟ୍ ଛାଡ଼ିକିରି, ମାନେ ଦୁଇଟା ପ୍ଲଟ୍ ଛାଡ଼ିକି ଆମ ପଛପଟେ ତିଆରି କରୁଛନ୍ତି ତାଙ୍କର। ତ ଏଠି ଦେଖନ୍ତୁ, ବେଶ ଭଲ ଦେଖାଯାଉଛି। ମାନେ ସଫାସୁତୁରା ହେଇଗଲେ ଟିକେ ଭଲ ଦେଖାଯିବ ନା, ନଟି ହେଲେ ଭଲ ଲାଗୁନି। ଇଆଡ଼େ ଡର ବି ଲାଗିଥାଉଛି ନା କି, ଡର ମାନେ କ'ଣ, ଏଇ ଜନ୍ତୁ ଜନ୍ତା, ବଡ଼ ବଡ଼ ସାପ ପଳି ଆସୁଛି ନା, ସେଇ କାରଣ ତ ଗାଡ଼ି ଡାକି ସଫା କରା ହେଇଗଲା। ଆଉ ସଫା କରିବୁ କରିବୁ କହୁଛୁ, କିନ୍ତୁ କରିହେଉନି। କରିବା କରିବା କହିକିରି, କିନ୍ତୁ ଆଜି ଫାଇନାଲ୍ ଛାଡ଼ିଲା କି ହଁ ଚାଲ ସଫା କରିଦେବା, କରିଦେଲେ ଟିକେ ଭଲ ଲାଗିବ। ଆଉ କ'ଣ, ତାପରେ ଆମର ଏଇ ଟିକେ ଘରେ ଥାକ ଯାହା ଥିଲା ନା, ବେଶୀ ନାହିଁ, ମାନେ ଦୁଇଟା ତିନିଟା ଥାକ ଏଇ ତିଆରି କରାହେଲା ଆଉ ମାନେ ଡୋର୍ ଲଗା ହେଲା। ଆସନ୍ତୁ ଦେଖିବା। ସବୁ ଚାଞ୍ଚି ସାରିଲା ପରେ ହେଲେ କ'ଣ ହେଲା, ଖାଲି ଅମୃତଭଣ୍ଡା ଗଛଟା ଅଛି ନା ଏକୁଟିଆ, ଭଲ ଲାଗୁଛି। ଆଉ ଦେଖିବାକୁ ବେଶ ଭଲ ଲାଗୁଛି। ଆଉ ଟିକେ ସଫାସୁତୁରା ହେଇଗଲେ ଆଉ ଟିକେ ଭଲ ଲାଗିବ ନାଇଁକି? ସବୁ କାମ ସାରିଲା ବେଳକୁ ଯାହା ହେଲେ ଅନ୍ଧାର ହେଇଗଲାଣି। ଅନ୍ଧାର କହିଲେ 6:30 7ଟା ହେଲାଣି। ଆଉ ତ ଏପଟେ ଆମର କାର୍ଡ଼ ପ୍ରୋସେସ୍ ଚାଲିଛି ହେଲା, ବାହାଘର କାର୍ଡ଼। ଆମ ଭାଇ ବସିଛନ୍ତି, ସବୁ ଲେଖା ଲେଖି କରୁଛନ୍ତି। ମାନେ ଲେଖା ଲେଖି କ'ଣ, ହଳଦିଆରା ଲଗେଇକି ଇଏ କରୁଛନ୍ତି। ଆଉ ଏଇଟା ଚାଲିଛି ଆଉ କାମ ଆଉ ମାନେ ଏଇ ରୁମ୍ଟା ଆଗ ଚାଲିବ, ଆଉ ଆଉ କେଉଁଟା ନାହିଁ, ବେଡ଼ରୁମ୍ଟା, ସେଇ କାରଣରୁ।